ଏବେ ଏବେ ମାଟ୍ରିକ ପରୀକ୍ଷା ଶେଷ ହେବା ପରେ ଖାତା ଦେଖା ମଧ୍ୟ ଶେଷ ହୋଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ବାକି ରହିଛି ମାଟ୍ରିକ ପରୀକ୍ଷା ଫଳ। ତେବେ ଜାଣିବା କେଉଁ ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ ଏବଂ କେମିତି ସର୍ବପ୍ରଥମେ ମାଟ୍ରିକ ପରୀକ୍ଷା ଫଳ ଦେଖିପାରିବେ, ତା ବିଷୟରେ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ତା ଭିଡ଼ିଓର ତଳେ ଆସୁଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ ସବୁଦିନ ଏମିତି ସୂଚନା ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଖାତା ଦେଖା ଶେଷ ହେବା ପରେ ଟାବୁଲେସନ୍ କାର୍ଯ୍ୟ ଜାରି ରହିଛି। ନୂଆ ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ହୋଇଥିବାରୁ ତିନୋଟି ପର୍ଯ୍ୟାୟରେ ଟାବୁଲେସନ୍ କାର୍ଯ୍ୟ କରାଯାଉଛି। ଏହା ବ୍ୟତୀତ ଯେପରି ନିର୍ଭୁଲ ଭାବେ ଫଳ ପ୍ରକାଶନ ହୋଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ମାତ୍ର 80 ମାର୍କ ବିଶିଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 50 ମାର୍କ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ ବିଶିଷ୍ଟ ରହିଛି। ଅବଜେକ୍ଟିଭ ବା ଓଏମ୍ଆର୍ ଖାତା ମୂଲ୍ୟାୟନ କମ୍ପ୍ୟୁଟର ମାଧ୍ୟମରେ ଏବଂ ବାକି 30 ମାର୍କ ବିଶିଷ୍ଟ ସବଜେକ୍ଟିଭ ଉତ୍ତର ଖାତାକୁ ପରୀକ୍ଷକମାନେ ମୂଲ୍ୟାୟନ କରିଛନ୍ତି। ମାଟ୍ରିକ ଫଳ ଏହି ତିନିଟି ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ତିନିଟି ୱେବସାଇଟ୍ର ନାମ ହେଉଛି, ପ୍ରଥମରେ ଆପଣମାନଙ୍କର ଆସୁଛି indiaresult.com ଏବଂ ଦ୍ୱିତୀୟ ନମ୍ବରରେ ଆସୁଛି odisharesult.nic.in ଏବଂ ତୃତୀୟ ନମ୍ବର ଯେଉଁ ୱେବସାଇଟ୍ଟି ଆସୁଛି bseodisha.ac.in। ଏହି ତିନୋଟି ୱେବସାଇଟ୍ ଜରିଆରେ ଆପଣମାନଙ୍କର ମାଟ୍ରିକ ରେଜଲ୍ଟ ଆପଣମାନେ ଦେଖିପାରିବେ। ତେବେ ନିର୍ଦ୍ଦିଷ୍ଟ କେଉଁ ତାରିଖରେ ପରୀକ୍ଷା ଫଳ ପ୍ରକାଶ କରାଯିବ, ସେ ନେଇ ବୋର୍ଡ଼ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇନଥିଲେ ମଧ୍ୟ ଜୁଲାଇ 2 କିମ୍ବା 3 ତାରିଖ ଦିନ ଫଳ ପ୍ରକାଶନ ହୋଇପାରେ ବୋଲି ବୋର୍ଡ଼ ସୂତ୍ରରୁ ଜଣାପଡ଼ିଛି। ଜୁଲାଇ ମାସର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ସି ଓ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ କରାଯିବ।